ବିଘ୍ନ ବିନାଶକ ପ୍ରଭୁ ଲମ୍ବୋଦର ଦୁଇ ଦିନ ଧରି ମଣ୍ଡପରେ ପୂଜା ପାଇବା ପରେ ବାଲେଶ୍ୱର ସହରରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ମେଢ଼ ଭୂଷାଣୀ ଉତ୍ସବ। ପ୍ରଶାସନ ପକ୍ଷରୁ ଆହୁତ ଶାନ୍ତି କମିଟି ବୈଠକର ନିଷ୍ପତ୍ତି ଅନୁଯାୟୀ ଦୁଇ ତାରିଖଠାରୁ ଆରମ୍ଭ ହୋଇଥିବା ଗଣେଶ ଉତ୍ସବର ପ୍ରଥମ ପର୍ଯ୍ୟାୟ ଭସାଣୀ ଅନୁଷ୍ଠିତ ହୋଇଯାଇଛି। ସହରର ବିଭିନ୍ନ ଅଞ୍ଚଳର ମେଢ଼ ପର୍ଯ୍ୟାୟକ୍ରମେ ବାଲିଘାଟ ଓ ନୁଣିଆଯୋଡ଼ିଠାରେ ବିସର୍ଜିତ ହୋଇଛି। ବିଭିନ୍ନ ପୂଜା ମଣ୍ଡପର ମେଢ଼ ଧାଡ଼ିକି ଧାଡ଼ି ସହରର ସିନେମା ଛକ ଦେଇ ବାଲିଘାଟ ଅଭିମୁଖେ ଯାଇଥିଲେ। ବିଭିନ୍ନ କ୍ଲବର ମେଢ଼ ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟଯନ୍ତ୍ର ସହ ଡିଜେ ସାଉଣ୍ଡ ବ୍ୟବହାର କରାଯାଇଥିବା ଦେଖିବାକୁ ମିଳିଥିଲା। ସୁସଜ୍ଜିତ ଗାଡ଼ି ଓ ରଙ୍ଗୀନ ଆଲୋକମାଳାରେ ଠାକୁରଙ୍କୁ ଶୋଭାଯାତ୍ରାରେ ନିଆଯାଇଥିଲା। ଡିଜେ ସାଉଣ୍ଡର ତାଳେ ତାଳେ କ୍ଲବର ଯୁବକମାନେ ମତୁଆଲା ନୃତ୍ୟ କରିଚାଲିଥିଲେ। ଭସାଣୀ ଶୋଭାଯାତ୍ରା ଦେଖିବା ପାଇଁ ସହର ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରବଳ ଜନଗହଳି ହୋଇଥିଲା। ବିଶେଷକରି ସିନେମା ଛକଠାରୁ ଚିଡ଼ିଆପୋଲ ରାସ୍ତାରେ ହୋଇଥିବା 40ରୁ ଉର୍ଦ୍ଧ୍ୱ ମେଢ଼ଙ୍କ ଭସାଣୀ ଶୋଭାଯାତ୍ରା ବେଶ୍ ଆକର୍ଷଣୀୟ ହୋଇଥିଲା। ଏହି ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ସହ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ସହର ରାସ୍ତାର ବିଭିନ୍ନ ସ୍ଥାନରେ ବହୁ ପୋଲିସ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ଜିଲ୍ଲା ପୋଲିସର ଅଧିକାରୀମାନେ ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ଡିଜେ ସାଉଣ୍ଡକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ ଭସାଣୀ ଶୋଭାଯାତ୍ରାରେ ଏହାର ବ୍ୟତିକ୍ରମ ହୋଇଥିବା ଦେଖିବାକୁ ମିଳିଥିଲା। ଉଚ୍ଚସ୍ୱରରେ ଡିଜେ ବାଜିବା ସହ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିବା ଭସାଣୀ ଶୋଭାଯାତ୍ରା ଦେଖି ମନେ ହେଉଥିଲା ଯେମିତି ପ୍ରଶାସନର ନିୟମକୁ ମାନିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଭସାଣୀରେ ନିୟମ କଡ଼ାକଡ଼ି ପାଇଁ ସାଧାରଣରେ ଦାବି ହୋଇଛି।